ଏଇଟା ହେଉଛି ସମ୍ପୂର୍ଣ୍ଣ ବର୍ଷା ଦିନ। ଏଇ ଚାରି ମାସ ଭିତରେ ନା କୌଣସି ହିତାଧିକାରୀ କାମ ଆରମ୍ଭ କରିପାରିବ, ନା ସେ ଘରଟିଏ ଚାରି ଅବଧି ସମୟରେ ନିର୍ମାଣ ଶେଷ କରିପାରିବ, ନା ପ୍ରୋତ୍ସାହନ ରାଶି ପାଇପାରିବ। ବର୍ଷା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? ଫାଉଣ୍ଡେସନ୍ଟେ ଗଠନ ହେଉଛି, ଗୋଟିଏ ଦିନ ଯଦି ବର୍ଷା ନାହିଁ ଫାଉଣ୍ଡେସନ୍ଟା ଖୋଲିଲେ ଖୋଲିସାରିଲେ ପଡ଼ିଲେ ତା ପରଦିନଠୁ ଉପର କାମ ଚାଲିଲା, ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଗଠନ ହେଉଛି ହେଇଯିବ। ବର୍ଷା ଦିନେ କାର୍ଯ୍ୟାଦେଶ ବଣ୍ଟା ଯିବା ପରେ ବଢ଼ିଲା ବିବାଦ, ଆବାସ ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟ ଆବାସ ଆବଣ୍ଟନ ଲାଗି ସରକାରଙ୍କ ବିଜ୍ଞାପନ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା ଆରମ୍ଭ ପାଇଁ ବିଜ୍ଞାପନ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 53,793 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ଗୃହ ମଞ୍ଜୁର ପାଇଁ ଚିହ୍ନଟ କରାଯାଇଛି। ଯଦି କାହାର କୌଣସି ଆପତ୍ତି ଅଭିଯୋଗ ଥାଏ ତେବେ 26 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଆପତ୍ତି ବାକ୍ସରେ ଦାଖଲ କରିବାକୁ କୁହାଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଯୋଗାଇ ଦେଇଥିବା 9,60,000 ପକ୍କା ଘରରୁ ରାଜ୍ୟ ସରକାର 8,30,000 ଘର ଦେବାକୁ ଏହି ଜୁନ 16ରୁ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 4 ମାସ ମଧ୍ୟରେ ଘର କାମ ଶେଷ କଲେ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ବର୍ଷା ଦିନେ ଘର କାମ କରିବା ସମ୍ଭବ ନୁହେଁ, ତେଣୁ 4 ମାସ ବଦଳରେ 7 ମାସ ପର୍ଯ୍ୟନ୍ତ ସମୟ ଦିଆଯାଉ, ଯାହାର ଜବାବ ଦେଇ ପାଲଟା କଟାକ୍ଷ କରିଛି ବିଜେଡି। ନଈରେ ପାଣି ଆସିଲାଣି, ବାଲି ବର୍ତ୍ତମାନ ଚଢ଼ା ଦରରେ, ବର୍ତ୍ତମାନ ଚାଷ ସମୟ, ଗାଁ ଗହଳିରେ ଗୋଟେ ସମସ୍ତେ ବର୍ତ୍ତମାନ ଚାଷବାସରେ ବ୍ୟସ୍ତ ଅଛନ୍ତି, ଗୋଟେ ଲେବରଟେ ମିଳୁନାହିଁ। ଯେହେତୁ ବର୍ଷା ଦିନ ଅଛି, ଗୃହ ସାମଗ୍ରୀ ତା ଘର ପାଖକୁ ପହଞ୍ଚି ପାରୁନି, ଯେଉଁଥିପାଇଁ ଗୋଟେ ହିତାଧିକାରୀ କଦାପି ଏଇ 4 ମାସ ଭିତରେ ଗୃହ କାମ କରିପାରିବ ନାହିଁ। ଘରଟେ କରିବା ପାଇଁ ବର୍ଷା ଦିନ ଖରାଦିନ ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି ସେଇ କଥା କହୁଛନ୍ତି, କିନ୍ତୁ ଯିଏ ଘର କରିବା ଲୋକ ତାଙ୍କୁ ବର୍ଷା ଦିନ ଖରା ଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି। ସେପଟେ ମୁଣ୍ଡ ଉପରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ମଳ ମାସରେ କେମିତି ଘର କାମ ଭଳି ଶୁଭ କାମ ଆରମ୍ଭ କରାଯିବ ତାକୁ ନେଇ କାର୍ଯ୍ୟାଦେଶ ପାଇଥିବା ଲୋକେ ଚିନ୍ତାରେ। ଏପରିକି କିଛି ସ୍ଥାନରେ କାର୍ଯ୍ୟାଦେଶ ମିଳିଥିଲେ ବି ଟଙ୍କା ମିଳୁନାହିଁ। ଏଇ ଯେମିତି ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁର ଦିବ୍ୟାଙ୍ଗ ପ୍ରଭା ସାହୁଙ୍କ କଥା ଦେଖନ୍ତୁ। ୟାଙ୍କୁ ଜୁନ 19 ତାରିଖରୁ କାର୍ଯ୍ୟାଦେଶ ମିଳିଥିଲେ ବି ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମିଳୁନାହିଁ, ଫଳରେ ବର୍ଷା ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଭଙ୍ଗା ଘରେ ଜରିପାଲ ଟାଣି ଏମିତି କରୁଛନ୍ତି ପ୍ରଭାତ। ଏହା ବାଦ ଆହୁରି ଅନେକ ଲୋକେ ଯେଉଁମାନେ କି ଆଜି ବି ଆବାସ ପାଇଁ ଅପେକ୍ଷା କରିଥିବା ବେଳେ ବର୍ଷା ଦିନ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ୱାର୍କଡ଼ର ଆସିଥିଲା ମୋ ନାଁରେ ଘର ଇଏ ପାଇଁ, କିନ୍ତୁ ୱାର୍କଡ଼ର ଆସିସାରିଲା ପରେ ବି ପଞ୍ଚାୟତ ସେ ବ୍ଲକରୁ ଘର ପର୍ଯ୍ୟନ୍ତ କିସ୍ତି ପାଇଁ ପଇସା ମିଳିନି, ଆଉ ଏ ବର୍ଷା ପାଗରେ ଆମେ ଏମିତି କୁଡ଼ିଆ ଘରେ ଏମିତି ରହୁଛୁ, ତେଣୁ ସରକାରଙ୍କୁ ନିବେଦନ କି ସେ ଘରର କିସ୍ତି ପଇସାଟା ଜଲ୍ଦି ଦିଅନ୍ତୁ। ଘର ଆସିଥିଲା ଆଉ ସେଥିମଧ୍ୟରୁ 17 ଜଣଙ୍କର ଘର କଟିଯାଇଛି, ମାନେ କ'ଣ କାରଣ ରହିଛି? ଆଉ ଆମେ ଯେତେବେଳେ ପଞ୍ଚାୟତରେ ଯେଉଁ ଲିଷ୍ଟ ମରାହେଲା, ଆଉ ପିଓ ସାର୍ଙ୍କୁ ବି ଆମେ ପଚାରିଲୁ ସେଦିନ କି କେଉଁ ବାବଦରେ 5 ଜଣଙ୍କର କଟିଯାଇଛି, ତାହା ଟିକିଏ ଆମକୁ କେଉଁ ଲାଇନ୍ରେ କେଉଁ ଗାଇଡ଼ଲାଇନ୍ରେ କାଟିଛନ୍ତି ତାହା ଟିକିଏ ଆମକୁ ଜଣାନ୍ତୁ, ତ ସେଇଟା ବି ଜଣେଇଲେ ନାହିଁ। ରାଜ୍ୟରେ ଆବାସ ଅନିୟମିତତା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଗୟାପ୍ରସାଦ କମିଟି ତଦନ୍ତ କରି ସାଂଘାତିକ ରିପୋର୍ଟ ଦେଇଥିଲେ। କେଉଁଠି 2-3 ହିତାଧିକାରୀ ଗୋଟିଏ ଘରକୁ ଦର୍ଶାଇଥିଲେ ତ ଆଉ କେଉଁଠି ପକ୍କା ଘର ପାଇଁ ଲାଞ୍ଚ ନିଆଯାଇଥିଲା। ସେପରି ଅନେକ ଘର ଅଧା ପଇଁତିରେ ଅବସ୍ଥାରେ ପାଇଥିଲା କମିଟି। ତେବେ ଗତ ଅଗଷ୍ଟ ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଯାଇ ରାଜ୍ୟକୁ କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ 9.5 ଲକ୍ଷ ପକ୍କା ଘର। ତେବେ ଆସିଥିବା 9.5 ଲକ୍ଷ ଘର ଆବଣ୍ଟନ ପ୍ରକ୍ରିୟାରେ ବି ହେରାଫେରି ଅଭିଯୋଗ ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ବାଢ଼ିଛନ୍ତି ଆଠଗଡ଼ର ବିଜେପି ନେତା ଅଭୟ ବାରିକ। ଆନନ୍ଦପୁର ସତ୍ୟଜିତ ସାହୁ, କୋରାପୁଟରୁ ବୀରକିଶୋର ଶର୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।